ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ବି ବେଶ ଭଲରେ ଅଛି। ଆଉ ଗୋଟେ କାହାଣୀକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଇ କାହାଣୀଟି ମୋର ଗୋଟେ ସାଙ୍ଗ ପ୍ରଣତି ମହାନ୍ତି ହ୍ୱାଟ୍ସଆପ୍ରେ ମୋତେ ଫରୱାର୍ଡ଼ କରିଥିଲା ଇଂଲିଶରେ। ମୁଁ ଇଂଲିଶରେ ବି ଏଇଟା ନାରେଟ୍ କରିଛି ଆଉ ତା ଛଡ଼ା ଭାବିଲି ଯେ ଏଇଟାକୁ ଓଡ଼ିଆରେ ବି କହିଲେ ବହୁତ ଭଲ ଲାଗିବ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଆଉ ଏଇ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତାହେଲେ ଯେତେବେଳେ ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ଆପଣ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ବହୁତ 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 ଧନ୍ୟବାଦ। ଏ ଗପଟି ଏମିତି। ଜଣେ ସ୍ତ୍ରୀ ଲୋକ ବସ୍ରେ ଚଢ଼ିବେ। ସେ କିନ୍ତୁ ହାତରେ ବହୁତ ଗୁଡ଼ିଏ ବ୍ୟାଗ୍ ଧରିଥିବେ। ସିଏ ଯାଇକି ଆଉ ଜଣେ ଭଦ୍ରଲୋକଙ୍କ ପାଖରେ କଡ଼ରେ ବସିବେ। ଆଉ ଯେତେବେଳେ ସେ ବସିବେ, ଯେହେତୁ ଏତେ ଗୁଡ଼ିଏ ବ୍ୟାଗ୍ ଧରିଥିବେ, ସେ ଯେଉଁ ଭଦ୍ରଲୋକଙ୍କ ଦେହରେ ସେ ବ୍ୟାଗ୍ ଗୁଡ଼ାକ ବାଜିବ। କିଛି ସମୟ ପରେ ସେ ସ୍ତ୍ରୀ ଲୋକ ତାଙ୍କୁ ପଚାରିବେ ଯେ, "ଆଜ୍ଞା, କ୍ଷମା କରନ୍ତୁ, ମୁଁ ଯେଉଁ ଏତେ ଗୁଡ଼ିଏ ବ୍ୟାଗ୍ ଧରିକି ଆସିଲି ପେଲାପେଲି ହେଇକି ଆଉ ଆପଣଙ୍କ ଦେହରେ ବାଜିଲା, ଆପଣଙ୍କୁ ବିରକ୍ତ ଲାଗିଲାନି?" ଭଦ୍ରଲୋକ ଟିକେ ସମୟ ଚୁପ୍ ରହିବେ। ତାପରେ ଟିକେ ହସିକି ଜବାବ ଦେବେ ଯେ, "ନାଇଁ ଆଜ୍ଞା, ମୁଁ ବିଲକୁଲ ବିରକ୍ତ ନୁହଁ। ଆଉ ଇଏ କ'ଣ, ଏଇଟା ଗୋଟେ ଏତେ ଛୋଟ କଥା, ଏଥିରେ ବିରକ୍ତ ହେବାର କିଛି ବି କାରଣ ନାହିଁ। ଆଉ ତାର ଆଉ ଗୋଟେ କାରଣ ହେଲା, ଏଇ ଯୋଉ ପରବର୍ତ୍ତୀ ବସ୍ ଷ୍ଟପ୍ ଆସିବ, ମୁଁ ସେଠି ଓହ୍ଲେଇକି ଚାଲିଯିବି। ତେଣୁ ଆମ ଦି ଜଣଙ୍କର ଯାତ୍ରା ଏକଦମ ଅଳ୍ପ ସମୟ ପାଇଁକି। ତେଣୁ ବିରକ୍ତ ହେବାର କାରଣ କ'ଣ ଅଛି?" ଭଦ୍ରଲୋକଙ୍କର ଏଇ କଥାଟି ସେ ସ୍ତ୍ରୀ ଲୋକଙ୍କ ମନକୁ ଛୁଇଁଗଲା। ଆଉ ସେ ଭାବିବାକୁ ଲାଗିଲେ ଯେ ଆମର ଏଇ ଜୀବନର ଚଲାପଥରେ ଆମ ସମସ୍ତଙ୍କ ପାଖରେ ସମୟ ବହୁତ କମ୍ ବା ସମୟ ବହୁତ ଲିମିଟେଡ୍। ତେଣୁ ଏଇ ସମୟ ଭିତରେ ଆମେ କ'ଣ ପାଇଁକି ଏତେ ପ୍ରକାର ଷ୍ଟ୍ରେସ୍ରେ, ଟେନସନ୍ରେ ଆଉ ଈର୍ଷାରେ, କଳିକଜିଆରେ ବିତେଇ ଦେଉଛେ? ଆପଣଙ୍କ ସାଙ୍ଗରେ କିଏ ବିଶ୍ୱାସଘାତକତା କରିଛନ୍ତି କି? ଆପଣଙ୍କୁ କିଏ ବହୁତ ଭୟଭୀତ କରିଛନ୍ତି କି? ଯଦି ହଁ, ତାହେଲେ ଷ୍ଟ୍ରେସ୍ ନିଅନ୍ତୁନି ଆଉ ତାଙ୍କୁ କ୍ଷମା କରିଦିଅନ୍ତୁ। କାରଣ ଆମର ଏଇ ଜୀବନର ଚଲାପଥରେ ଆମର ଏଇ ଯେଉଁ ଯାତ୍ରା ବହୁତ କମ୍ ସମୟ ପାଇଁ। ଆପଣଙ୍କୁ କିଏ ଅପମାନିତ କରିଛନ୍ତି କି ବା ଏମିତି କିଛି ଗୋଟେ କାମ କରିଛନ୍ତି, ଯେଉଁଥିରେ କି ଆପଣଙ୍କ ହୃଦୟକୁ ବହୁତ ଦୁଃଖ ପହଞ୍ଚିଛି? ଯଦି ହଁ, ତାହେଲେ ତାଙ୍କୁ କ୍ଷମା କରିଦିଅନ୍ତୁ। କାରଣ ଏଇ ଜୀବନର ଚଲାପଥରେ ଆମ ସମସ୍ତଙ୍କର ଯାତ୍ରା ବହୁତ ଅଳ୍ପ ସମୟ ପାଇଁ। ହୁଏତ ଆମ ଜୀବନରେ ଏମିତି ବହୁତ କିଛି ଘଟଣା ଘଟିଯାଇଛି, ଯେଉଁଟାକୁ କି ଆମେ ଜାବୁଡ଼ିକି ଧରିଛେ, ଛାଡ଼ି ପାରୁନେ। କିନ୍ତୁ ଯଦି ଆମେ ପ୍ରକୃତରେ ଦେଖିବା, କାଲି କିଏ ଦେଖିଛି? ଆମର ଏଇ ଯେଉଁ ଜୀବନର ଚଲାପଥ କେତେ ବାଟ ଅଛି, କାହାକୁ ବି ଜଣା ନାହିଁ। ମଣିଷ ଆଜି ଅଛି, କାଲି ନାହିଁ। ତେଣୁକରି ଯେତେ ପ୍ରକାର ଆମ ଜୀବନରେ ଏଇସବୁ ଘଟଣା ଘଟିଯାଇଛି, ତାକୁ ଯଦି ଆମେ କ୍ଷମା କରିଦେଇକିରି ଆଗକୁ ବଢ଼ିପାରିବା, ତାହେଲେ ଆମେ ନିଜେ ବହୁତ ଶାନ୍ତିରେ ରହିପାରିବା। ଆଉ ଯେତେବେଳେ ଆମେ ନିଜେ ଶାନ୍ତିରେ ରହିପାରିବା, ସେତେବେଳେ ଆମେ ଅନ୍ୟମାନଙ୍କ ସାଙ୍ଗରେ ବି ସେଇ ଶାନ୍ତି ବାଣ୍ଟି ପାରିବା। ଏଇ କାହାଣୀର ମେସେଜ ଥିଲା ଏଇଆ। ମୋର ଗୋଟେ ନିଜର ମତାମତ ଏଇ କାହାଣୀ ଉପରେ ଯେ ଏଇ କାହାଣୀର ମେସେଜ ଯାହା ସବୁ ସତ, ତଥାପି ଆମକୁ ନିଜକୁ ବହୁତ ସତର୍କତା ଭାବରେ ରହିବାକୁ ପଡ଼ିବ ଯେ ବେଳେବେଳେ ଆମେ ଯେଉଁ ଲୋକମାନଙ୍କ ସାଙ୍ଗରେ ଦୁନିଆରେ ଚଳୁଛେ, ସମସ୍ତେ ଏକା ଭଳିଆ ଭାବନ୍ତିନି। ତେଣୁକରି ଅନ୍ୟମାନଙ୍କୁ କ୍ଷମା କରିଦେବା ହେଲା ବହୁତ ମହାନ, କିନ୍ତୁ ସେଇ ଯେଉଁ ଏକ୍ସପିରିଏନ୍ସଟା ହେଇଥିଲା, ସେଇଟାକୁ ଆଉ ଥରେ ନ କରିବା ପାଇଁକି ଯଦି କାହା ସାଙ୍ଗରେ ଟିକେ ଦୂରେଇକି ରହିବ, ସେଥିରେ ବି କାହାର କ୍ଷତି ନୁହଁ। କିନ୍ତୁ ମନ ଭିତରୁ ସମସ୍ତକୁ କ୍ଷମା କରିଦେଇ ଆଗକୁ ବଢ଼ିଯିବା ଉଚିତ। ଆଶା କରୁଛି ଆପଣଙ୍କୁ ଏଇ କାହାଣୀଟି ଭଲ ଲାଗିଲା। ଦୟାକରିକି ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ସବୁବେଳେ ମନେ ରଖିଥାନ୍ତୁ ଯେ ଆମର ଏଇ ଜୀବନର ଚଲାପଥରେ ଆମ ସମସ୍ତଙ୍କ ପାଖରେ ଯେଉଁ ସମୟ ଅଛି, ସେ ସମୟଟା ହେଲା ବହୁତ ଲିମିଟେଡ୍।